ପ୍ରଭୁ ସାରଥୀଙ୍କର ତିନି ଜଣ ସ୍ତ୍ରୀ ଅଛି, ଏକଥା ସାଧାରଣ ଲୋକ ଶୁଣିଲେ ହସିବେ। ଚୌଦ୍ୱାର ଜେଲ୍ ଭିତରେ ଯେଉଁ ଜେଲର ୱାର୍ଡ଼ର ଜଗିଛି ପ୍ରଭୁ, ଘଣ୍ଟାଏ ଦେଢ଼ ଘଣ୍ଟା ଅନ୍ତର୍ଦ୍ଧାନ ହୋଇଯାଆନ୍ତି। ସିଏ ପୁରା କାନ୍ଦି କୁନ୍ଥେ, ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ତୁମେ ଯଦି ଅନ୍ତର୍ଦ୍ଧାନ ହୋଇଯିବ, ମୁଁ ଚାକିରି କରିଛି, ମୋର ପିଲା ଛୁଆ କେମିତି ବଞ୍ଚିବେ। ସେ ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ପ୍ରଭୁ, ତାରାଦାଲି ସେପଟେ ଆମେ ଏପଟେ, ପ୍ରଭୁ ମିଠା ବାର କରି ଦେଲେ, ସାଥିସାଥି ପୁଲିସମାନେ ସେପଟେ ଦେଲେ। ଆଉ ଚୌଦ୍ୱାର ଜେଲ୍ ଭିତରେ ଆମେ ଦେଲେ ସେଉ ଅଙ୍ଗୁରୁ ସବୁ ଭକ୍ତମାନେ ନେଇକି ଯାଆନ୍ତି, ସେ ସରିଗଲା ପରେ ପ୍ରଭୁ ଉପରୁ ସେଉ ଅଙ୍ଗୁରୁ ବାହାର କରି ମଧ୍ୟ ଦିଅନ୍ତି। ଚୌଦ୍ୱାର ମନ୍ଦିର ଭିତରେ ମଧ୍ୟ ପ୍ରଭୁ ଅନ୍ତର୍ଦ୍ଧାନ, ଚାହିଁବେ ସେ ବାର ହାତ ଦୂରକୁ ଉପରକୁ ମଧ୍ୟ ତାଙ୍କ ତପସ୍ୟା ବଳରେ ଉପରକୁ ଉଠିଯିବେ। ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ବାର ହାତ ଉପରକୁ ଉଠିଯାଇଛନ୍ତି। ଇଏ ହେଉଛନ୍ତି ଗୁପ୍ତ ଲୀଳା। ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ଅଡ଼ଶପୁର କୋହଳ। ଓଂ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁ ଆମର କହିଛନ୍ତି ଯେ ଭଗବାନ ସହସ୍ର ଅନନ୍ତ ଅବତାର ହୋଇଛନ୍ତି, ଗୀତ ଗୋବିନ୍ଦରେ ଜୟଦେବ ଦଶବତାର କଥା ଲେଖିଛନ୍ତି, ମତ୍ସ୍ୟ କୁର୍ମ ବରାହ ବାମନ ନୃସିଂହ ପରଶୁରାମ କଳ୍କି ବୁଦ୍ଧ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଭଗବାନ ଅନନ୍ତ ଅବତାର ନେଇଛନ୍ତି, ଅସଂଖ୍ୟ ଅବତାର। ଭଗବାନ ବୁଦ୍ଧ ରୂପରେ ଆସିଛନ୍ତି, ଭଗବାନ ଯୀଶୁ ରୂପରେ ଆସିଛନ୍ତି, ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ ଆସନ୍ତି, ଠାକୁର ରାମକୃଷ୍ଣ ପରମହଂସ ରୂପରେ ଆସନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସନ୍ତି, ପ୍ରଭୁ ପୁଣି ସାରଥୀ ରୂପରେ ଆସିଛନ୍ତି। ତେଣୁ ଭଗବାନ ଦେଲେ ଅବତାର ନିଅନ୍ତି ଯେ ମୂଢ଼ମାନେ ତାଙ୍କୁ ଜାଣିପାରନ୍ତି ନାହିଁ। ସେହି ସକାଶେ ଗୀତାରେ କୁହାଯାଇଛି, ଅବଜାନନ୍ତି ମାଂ ମୂଢ଼ା ମାନସିଂ ତନୁମାଶ୍ରିତମ ପରମ ଭାବମ ଜାନନ୍ତ ମମ ଭୂତ ମହେଶ୍ୱରମ। ମୂଢ଼ ଲୋକମାନେ ତାଙ୍କର ଦିବ୍ୟ ପ୍ରକୃତି ତାଙ୍କ ସହଜେ ଚିହ୍ନିପାରିବେ ନାହିଁ। ଯେତେବେଳେ ପ୍ରଭୁ ସାରଥୀ ଆରେଷ୍ଟ ହେଲେ, ସମସ୍ତେ କହିଲେ ସାରଥୀ ପୁରା ଭଣ୍ଡ ହୋଇଗଲେ, ସେ ସାଧାରଣ ମଣିଷ, ସିଏ ଆଉ ଜେଲରୁ ମୁକୁଳି ପାରିବେନି, ସିଏ ଫାଶୀ ପାଇଯିବେ, ଜେଲ୍ ଆଉ ଆସିପାରିବେ ନାହିଁ। ଅନେକ ସାଧୁସନ୍ତ ସିଦ୍ଧ ପୁରୁଷ ବର୍ତ୍ତମାନ ଅଛନ୍ତି, ବହୁତ ଲୋକ ପ୍ରବଚନ ଦେଉଛନ୍ତି, ସିଏ ତ ସେଇ ଗୀତା ସେମାନେ ଭାବୁଛନ୍ତି କ'ଣ, ସିଏ ତ ସେଇ ଗୀତା ଭାଗବତ କହୁଛନ୍ତି, ଆମେ ସେଇ ବି ପ୍ରବଚନ ଦେଉଛୁ, ଆମେ ସେଇ ଗୀତା ଭାଗବତ କହନ୍ତି। ତେଣୁ ତାଙ୍କ ଭିତରେ ଆମ ଭିତରେ ଡିଫରେନ୍ସ କ'ଣ, କିନ୍ତୁ ଯେ ପ୍ରଭୁ ସେମାନଙ୍କଠାରୁ ସ୍ୱତନ୍ତ୍ର, ବାବା ଆଉ ପ୍ରଭୁ ଭିତରେ ବହୁତ ଡିଫରେନ୍ସ, ବହୁତ ତାପତ ରହିଛି, ଯେ ପ୍ରଭୁ ସର୍ବସିଦ୍ଧିରେ ପରିପୂର୍ଣ୍ଣ। ତାଙ୍କୁ ତୁମେ ଯେମିତି ପରୀକ୍ଷା କରିବ, ଚାହିଁବେ ଆପଣଙ୍କ ଆଖି ଆଗରେ ଅନ୍ତର୍ଦ୍ଧାନ ହେବେ। ଚୌଦ୍ୱାର ମନ୍ଦିର ଭିତରେ ମଧ୍ୟ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଛନ୍ତି, ଚାହିଁବେ ସେ ବାର ହାତ ଦୂରକୁ ଉପରକୁ ମଧ୍ୟ ତାଙ୍କ ତପସ୍ୟା ବଳରେ ଉପରକୁ ଉଠିଯିବେ। ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ବାର ହାତ ଉପରକୁ ଉଠିଯାଇଛନ୍ତି, ଇଏ ହେଉଛନ୍ତି ଗୁପ୍ତ ଲୀଳା। ଚୌଦ୍ୱାର ଜେଲ୍ ଭିତରେ ଯେଉଁମାନେ ଦେଖିଛନ୍ତି ସେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଜଣେ ଲୋକ ଥଟା କରି କହୁଛି ଯେ ସାରଥୀ ତୁ ଏ ସାରଥୀ ବାବା ଏଠି ଧ୍ୟାନ କରୁଛି, ଧ୍ୟାନ କରୁଛି ନା ଧ୍ୟାନ କଟୁଛି, ସେ ଏମିତି ଥଟା ତାମସା କରୁଛି। ପୁଣି ସେ ଆସି ଦେଖିଲା ବେଳକୁ ପ୍ରଭୁ ଧ୍ୟାନ ବେଳେ ରାକ୍ଷୀ ବୁଝିଛନ୍ତି, ବାର ହାତ ଉପରକୁ ଉଠିଯାଇଛନ୍ତି। ସେ ପୁଣି ଦେଖିଲା ଯେମିତି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଲୋକମାନଙ୍କୁ ଡାକି ଆସିଲା, କହିଲେ ଦୁଡ଼ିଆସ ଦୁଡ଼ିଆସ ଦେଖିବାସ ଦେଖିବାସ, ସାରଥୀ ବାବା କ'ଣ ବାର ହାତ ଉପରକୁ ଉଠିଗଲେଣି। ଦୁଡ଼ିଆସ ଲୋକ ଯେମିତି ଦୌଡ଼ି ଆସି ଦେଖିଛନ୍ତି, ଦେଖିଲାକୁ ପ୍ରଭୁ ବସି ପଡ଼ିଛନ୍ତି। ପ୍ରଭୁ କହିଲେ ହଁ ହଁ, ମୁଁ ଧାନ କୁଟିକି ଆସିଲାଣି। ସେ ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ପ୍ରଭୁ, ତାରାଦାଲି ସେପଟେ ଆମେ ଏପଟେ, ପ୍ରଭୁ ମିଠା ବାର କରି ଦେଲେ, ସାଥିସାଥି ପୁଲିସମାନେ ସେପଟେ ଦେଲେ। ଆଉ ଚୌଦ୍ୱାର ଜେଲ୍ ଭିତରେ ଆମେ ଦେଲେ ସେଉ ଅଙ୍ଗୁରୁ ସବୁ ଭକ୍ତମାନେ ନେଇକି ଯାଆନ୍ତି, ସେ ସରିଗଲା ପରେ ପ୍ରଭୁ ଉପରୁ ସେଉ ଅଙ୍ଗୁରୁ ବାହାର କରି ମଧ୍ୟ ଦିଅନ୍ତି। ଚୌଦ୍ୱାର ଜେଲ୍ ଭିତରେ ଯେଉଁ ଜେଲର ୱାର୍ଡ଼ର ଜଗିଛି ପ୍ରଭୁ, ଘଣ୍ଟାଏ ଦେଢ଼ ଘଣ୍ଟା ଅନ୍ତର୍ଦ୍ଧାନ ହୋଇଯାଆନ୍ତି। ସିଏ ପୁରା କାନ୍ଦି କୁନ୍ଥେ, ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ତୁମେ ଯଦି ଅନ୍ତର୍ଦ୍ଧାନ ହୋଇଯିବ, ମୁଁ ଚାକିରି କରିଛି, ମୋର ପିଲା ଛୁଆ କେମିତି ବଞ୍ଚିବେ। ପ୍ରଭୁ ତୁମେ ଇଏ ଐଶ୍ୱରିକ ଶକ୍ତି କହିଲେ ଲୋକମାନେ ବୁଝିପାରିବେନି, ପ୍ରଭୁ ତୁମେ ଯଦି ଦେଖା ନଦେବ ମୋ ଚାକିରି କଟିଯିବ, ସରକାର ମୋ ଚାକିରିକି କାଟିଦେବ। ସାଥିସାଥି ପ୍ରଭୁ ସେ ଜେଲ୍ ଭିତରେ ପୁଣି ଦେଖାଦେଲେ। ପ୍ରଭୁଙ୍କର ଏଇ ଯେଉଁ ଏ ଅଲୌକିକ ଲୀଳା ସାରା ଜଗତ ଜାଣିବ, ଯେତେବେଳେ ମହାପୁରାଣ ରଚନା ଚାଲୁଛି, ଆସନ୍ତା ପିଢ଼ି, ଆଗାମୀ ପିଢ଼ି, ଆମର ପିଲାଛୁଆ, ଭବିଷ୍ୟତରେ ସମସ୍ତେ ଜାଣିବେ ଯେ କଳିଯୁଗରେ ପ୍ରଭୁ ଅବତାର ନେଇଥିଲେ, ତାଙ୍କୁ ସାଧାରଣ ଲୋକ ବୁଝିପାରିନଥିଲେ, ତାଙ୍କୁ ଚୁତି ଘୋଷାଡ଼ିଥିଲେ, ତାଙ୍କୁ ନିନ୍ଦା ଅପମାନ କରିଥିଲେ, ତାଙ୍କୁ ଜେଲ୍ ଭିତରେ ରଖିଥିଲେ, ଆଉ ଜେଲ୍ ଭିତରେ ମଧ୍ୟ ଅନ୍ତର୍ଦ୍ଧାନ ହୋଇକି ପ୍ରଭୁ ଜେଲ୍ର ପଖାଳ ଘଷା ବଦଳିକି ପୁଅ ପାଖରେ ହାଜର, ମା' ରାତି ତିନିଟାରେ କାନ୍ଦୁଛନ୍ତି ତାଙ୍କ ପାଖରେ ମଧ୍ୟ ହାଜର। ଚୌଦ୍ୱାର ଜେଲ୍ ଭିତରେ ଥାଇକି ମଧ୍ୟ ପ୍ରଭୁ ମନ୍ଦିରରେ ଥାଇକି ଶୂନ୍ୟ ଶବ୍ଦ କରିଛନ୍ତି, ଯେଉଁମାନେ ଶୋଇପଡ଼ିଥିଲେ ତାଙ୍କୁ ଶୂନ୍ୟ ଶବ୍ଦ କରିଛନ୍ତି, ତାଙ୍କୁ ଧିକାର ଧିକାର ବୋଲି କହିଛନ୍ତି, ତୁମେ ଶୋଇପଡ଼ୁଛ, ବାହାର ଲୋକ ଆସି ଏଠି ପୂଜାର୍ଚ୍ଚନା କରୁଛନ୍ତି। ଇଏ ଯେଉଁ ଅଲୌକିକ ଲୀଳା ସାରା ବିଶ୍ୱ ଆସ୍ତେ ଆସ୍ତେ ଜାଣିବ, ଏ ନିକଟ ଭବିଷ୍ୟତରେ, ଏ ନିକଟ ଅତୀତରେ ଆମ ଘରେ ଦୁଇଥର ଶଙ୍ଖପୁଙ୍କ ଆଇଛି, ସନ୍ଧ୍ୟାବେଳେ କେହି ନାହାନ୍ତି, ଦୁଇଥର ଶଙ୍ଖପୁଙ୍କ ଆଇଛି। ଆମେ ଯାହା ଭାବୁଛେ ଆମର ଅସଂଖ୍ୟ ସମାଧାନ ନେଇକି ଆମେ ବାରିମୂଳ ମନ୍ଦିର ଯାଉ। ମୋର ଗୋଟେ ଭାଇ ପଳେଇଆଛି, ମୁଁ କହିଲି ଆଜି ଯଦି ପ୍ରଭୁ ମୋ କଥା ଯଦି ମୋ ଭାଇ କଥା ଯଦି କିଛି ନ କହିବି, ମୁଁ ତାହେଲେ ଖାଇବିନି ପିଇବିନି, ଏଇଠି ଉପାଜା ପଡ଼ି, ଏଇଠି ଉପାସ ପଡ଼ି ରହିବି। ପ୍ରଭୁ ସାଥି ଯଦି ପ୍ରବଚନ ଦେଲେ, ଷ୍ଟେଜ୍ ଉପରୁ ପଳେଇ ଆସିଲେ, କହିଲେ କହିଲେ ଏ ଶରୀର ପାଇଁ ଇଏ ବାପା, ଏ ଶରୀର ପାଇଁ ଇଏ ଭାଇ, ଏ ଶରୀର ପାଇଁ ଇଏ ମା', ପ୍ରଭୁ କାହିଁକି କହୁନାହାନ୍ତି? ତାର ଏକ କାରଣ ଅଛି। ଯେଉଁ ଭାଇ ଭାଇ କହୁଛ ଏ ଶରୀର ପାଇଁ ଭାଇ, ତାର ନିଶ୍ଚିତ କାରଣ ଅଛି, ତାର ପୂର୍ବଜନ୍ମର କିଛି କୃତକର୍ମର ଫଳ ଥିବ। ଆଉ ପ୍ରଭୁକୁ କହିବା, ପ୍ରଭୁ କାହିଁକି ମୋ ଭାଇଟାକୁ କାହିଁକି ନ ଆଣ? ପଞ୍ଚୁପାଣ୍ଡବ ଯେତେବେଳେ 14 ବର୍ଷ ବନବାସ ଗଲେ, ପ୍ରଭୁ ତ ତାଙ୍କ ପାଖାପାଖି ଥିଲେ, ପ୍ରଭୁ ତାଙ୍କ ଦୁଃଖ, ତାଙ୍କୁ ତ ଅଧିକ ବିପଦ ମିଳିଛି, କାରଣ ପ୍ରଭୁ ପାଖାପାଖି ରହିବେ, କିନ୍ତୁ ଆମର ପୂର୍ବଜନ୍ମର କର୍ମଫଳ ଭୋଗିବାକୁ ପଡ଼ିବ। ଆଉ ପ୍ରଭୁ ଆମକୁ ବହୁତ ଅନୁଭୂତି ମଧ୍ୟ ଦେଇଛନ୍ତି, ଘରେ ଧୂପ ଚନ୍ଦନ କସ୍ତୁରୀ ବାସନ ମଧ୍ୟ ହୋଇପଡ଼ୁଥିବ,
ଚୌଦ୍ୱାର ଜେଲ ଆମେ ଦେଲେ ମନ୍ଦିର ଯାଉ ବାରିମଳ ମନ୍ଦିର ଯାଉ ପାଖରେ ପଇସା ନଥାଏ, ସେ କଣ୍ଡକ୍ଟର କେମିତି କ'ଣ ତା ମୁଣ୍ଡ ଖରାପ ହୋଇଯାଏ, ଯେଉଁଠି 5 ଟଙ୍କା ଦେବା କଥା ସେଠି 20 ଟଙ୍କା 25 ଟଙ୍କା 50 ଟଙ୍କା ଦେଇଦେଇଥିବ, ଆମେ ମନେ ମନେ ପ୍ରଭୁ ଠାକୁ ପଇସା ନାହିଁ କେମିତି ଖାଲି ହାତରେ ଫେରୁଛୁ ସାଧି ପଇସା, ସେ ପ୍ରଭୁ କାହା ମାଧ୍ୟମରେ ଆମକୁ ଦେଖନ୍ତୁ କରି କରାଉ ଥାଏ ମୁହିଁ ମୋବିନ ଅନ୍ୟ ଗତି ନାହିଁ। ଆପଣଙ୍କ ଭିତରେ ଯଦି ଗୋଟେ ପ୍ରେତାତ୍ମ ବସିଯିବ ଆପଣଙ୍କର ଆତ୍ମା ଏଠି ରହିବ କି? ପ୍ରେତାନ୍ତ ଭଳି ଆପଣ ଡ୍ୟାନ୍ସ କରି ନାଚିବେ, ତେଣୁ ପ୍ରଭୁ ସବୁ ଘଟରେ ପୁରେ ସିଏ ସବୁ ଘଟରେ ପଶି ଯାଇପାରନ୍ତି, ତାଙ୍କର ଏଭଳି ଶକ୍ତି ଅଛି ସେ ସମସ୍ତ କଣ୍ଠରେ ମଧ୍ୟ ବିରାଜମାନ କରିବେ। ପ୍ରଭୁ ସାରଥିରେ 3 ଜଣ ସ୍ତ୍ରୀ ଅଛି, ପ୍ରଭୁ ସାରଥିଙ୍କର 3 ଜଣ ସ୍ତ୍ରୀ ଅଛି, ଏକଥା ସାଧାରଣ ଲୋକ ଶୁଣିଲେ ହସିବେ। ପ୍ରଭୁ ସାରଥିରେ କ'ଣ 3 ଜଣ ସ୍ତ୍ରୀ ଅଛି ନା? ପ୍ରଭୁ ନାରାୟଣ ସାରଥି ନାରାୟଣଙ୍କର 1 ସ୍ତ୍ରୀ ହେଉଛନ୍ତି ଭୂଦେବୀ, 2 ସ୍ତ୍ରୀ ହେଉଛନ୍ତି ଶ୍ରୀଦେବୀ, 3 ସ୍ତ୍ରୀ ହେଉଛନ୍ତି ଲୀଳାଦେବୀ। ପ୍ରଭୁ ଏମିତି ମେସିନ୍ ଖଞ୍ଜି ଦେଇଛନ୍ତି ଯେ ସାରା ବ୍ରହ୍ମାଣ୍ଡର କଥା ସେମାନେ ବାର୍ତ୍ତା ଆଣିକି ପ୍ରଭୁଙ୍କ କାନରେ ଜଣାଇଦେବେ। ଆଉ ପ୍ରଭୁ ଯେଉଁମାନେ ଭକ୍ତମାନେ ଅନୁଭବ କରିଛନ୍ତି, ପ୍ରଭୁ ସ୍ୱୟଂ ଶ୍ରୀଦେବୀ ମାନେ ଲକ୍ଷ୍ମୀ ମାନେ ଖାଲି ଘରେ ମହାପ୍ରସାଦ ଆଣି ପ୍ରଭୁ ଦେଇଛନ୍ତି। ଗୋଟେ ଝିଅ ମଧ୍ୟ ତାକୁ ପ୍ରାକ୍ଟିକାଲ ଦେଖିଛି, ପ୍ରଭୁ ଲକ୍ଷ୍ମୀଙ୍କ ସ୍ୱରୂପକୁ ସେ ନିଜେ ପ୍ରାକ୍ଟିକାଲ ଦେଖିଛନ୍ତି। ଏ କଥା ଯେ ମାଳିକାରେ ଲେଖାଛି ପ୍ରଭୁ ଜେଲ୍ ଯିବେ, ବାସୁଦେବ ଭକ୍ତ ବୈଶ୍ୟକୁଳପତି ଦାଣ୍ଡୁ ଆସି ବାନ୍ଧି ନେବ, ପଡ଼ିବ ଚହଳ ଭାଙ୍ଗିଯିବ ଗୋଳ, ବିପ୍ରବଂଶ ନାଶ ହେବ, ଯେ ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଭାଷାରେ ଲେଖିଛନ୍ତି ତାକୁ ଓଡ଼ିଆମାନେ ସାଧାରଣ ଲୋକମାନେ ବୁଝିପାରିବେନି। ବାସୁଦେବ ଭକ୍ତ ବୈଶ୍ୟକୁଳପତି ଦାଣ୍ଡୁ ଆସି ବାନ୍ଧି ନେବ, କ'ଣ ବାସୁଦେବ ଭକ୍ତ ବୈଶ୍ୟକୁଳପତି? ଦ୍ୟାଟ୍ ମିନ୍ସ ସେଇଟା ହେଉଛି ବର୍ତ୍ତମାନ ଯୁଗରେ କ୍ରାଇମ୍ ବ୍ରାଞ୍ଚ। ତେଣୁ ସେ ଭାଷାକୁ ସାଧାରଣ ଲୋକ, ଆମେ ଯେଉଁ ମାଳିକାରେ ଯେଉଁ ଭାଷା ଲେଖାଇଛନ୍ତି ଏ ଠାରଠୁର ଭାଷାକୁ ସାଧାରଣ ଲୋକ ବୁଝିପାରିବେ ନାହିଁ। ଯିଏ ପ୍ରକୃତ ଯୁଗ ପୁରୁଷ, ଯିଏ ପ୍ରକୃତ ମହତ୍ପୁରୁଷ, ସେମାନେ ଏ କଥାକୁ ବୁଝିପାରିବେ। ଯିଏ ସାରଥି ଭକ୍ତ ତାର ମୃତ୍ୟୁକୁ ଭୟ ନାହିଁ, କି ଜେଲ୍କୁ ଭୟ ନାହିଁ, କି ନିନ୍ଦାକୁ ଭୟ ନାହିଁ, କି ଅପବାଦକୁ ଭୟ ନାହିଁ। ପୁଅ ବିରୋଧ କରୁ, ସ୍ତ୍ରୀ ବିରୋଧ କରୁ, ସ୍ୱାମୀ ବିରୋଧ କରୁ, ବାପା ବିରୋଧ କରୁ, ସେ କାହାକୁ ଖାତିର ନାହିଁ। କାରଣ ଯୁଗ ଯୁଗେ ଯିଏ ଭଗବାନଙ୍କୁ ବିରୋଧ କରିବ, ସତ୍ସଙ୍ଗକୁ ବିରୋଧ କରିବ, ଜାଣିବ ସେ ଏକ ରାକ୍ଷସ। ଯେମିତି ବାପା ଥିଲା ରାକ୍ଷସ ହିରଣ୍ୟକଶିପୁ, ପୁଅ ଭକ୍ତ ଥିଲା ପ୍ରହଲାଦ, ଏ କଳି ଯୁଗରେ ମଧ୍ୟ ଭକ୍ତ ପ୍ରହଲାଦ ଭଳି ଅନେକ ସାଧୁ ସନ୍ଥ ସାରଥି ଭକ୍ତ ଅଛନ୍ତି। ତେଣୁ ସ୍ୱାମୀ ଛାଡ଼ିଦେଉ, ସ୍ତ୍ରୀ ଛାଡ଼ିଦେଉ, ବାପ ତେଜପୁତ୍ର କରିଦେଉ, କିନ୍ତୁ ସାରଥି ଭକ୍ତ ତାର ପ୍ରଭୁ ସାରଥି ନାରାୟଣ କେବେ ଛାଡ଼ିପାରିବେ ନାହିଁ। କାରଣ କଳି ଯୁଗରେ ଜଗନ୍ନାଥ ଆଜି ମାନବ ରୂପରେ ଲୀଳାଖେଳା କରୁଛନ୍ତି, ପ୍ରାକ୍ଟିକାଲ ଆପଣ ଦେଖିବେ ହାତରୁ। ଦେଖନ୍ତୁ ପ୍ରଭୁ କେତେବେଳେ ଦିଲ୍ଲୀରେ ରହୁଛନ୍ତି, କେତେବେଳେ ଭୁବନେଶ୍ୱର ପୋଖରୀପୁଟରେ ରହୁଛନ୍ତି, କେତେବେଳେ ଚନ୍ଦକାରରେ ରହୁଛନ୍ତି, କେତେବେଳେ ଉତ୍ତରାରେ ରହୁଛନ୍ତି, କେତେବେଳେ ତେଣୁ ପ୍ରଭୁ କେଉଁଠି ଅଛନ୍ତି ତାଙ୍କ କାର୍ଯ୍ୟ ସେ କରିବାରେ ବ୍ୟସ୍ତ। ପ୍ରଭୁ ସେଇଠି ବସି ସାରା ବ୍ରହ୍ମାଣ୍ଡକୁ ସେ ଦେଖୁଛନ୍ତି, ତେଣୁ ତାଙ୍କର ଇଚ୍ଛା ହେଲେ ଏଇଠି ବିଭୂତି ବାହାରିବ, ଏଇ ଫଟୋରୁ ବି ମକରନ୍ଦ ବାହାରୁଛି, ଅନେକ ଫେସବୁକ୍ରେ ଆପଣ ଦେଖୁଥିବେ ତାଙ୍କ ଫଟୋରୁ ବି ମହଜ ଅଛି, ବିଭୂତି ବାହାରୁଛି, ମନକୁ ଫୁଲମାଳ ମଧ୍ୟ ଗଳି ପଡ଼ୁଛି। ଆଉ ପ୍ରଭୁ ଚାହିଁଲେ ଆପଣ ଯଦି ପ୍ରାକ୍ଟିକାଲ ପରୀକ୍ଷା କରିବେ, ଆପଣଙ୍କ ଆଗରେ ଅନ୍ତର୍ଦ୍ଧାନ ହେବେ, ଦେଖିବେ ତାଙ୍କ ପାଦ ବି ନଥିବ, ବେଳେ ବେଳେ ଗୋଡ଼ ଦୁଇଟାକୁ ବି ଅନ୍ତର୍ଦ୍ଧାନ କରନ୍ତି, ସେ ଏଭଳି ଯାଦୁ କର କି ପିସି ସରକାର ତାଙ୍କୁ କେଉଁ ଯାଦୁରେ ପାରିବ। ପିସି ସରକାର ଯଦି ଅୱା ହସେଇଦେବେ ହସଦୁଃଖ ପାଠ ପଢ଼ିଥାଏ, ପ୍ରଭୁ ହକେ ପାଠ ପଢ଼େ, ସେ ସମସ୍ତ ସିଦ୍ଧିରେ ପରିପୂର୍ଣ୍ଣ। ଚାହିଁବେ ଗଛଟାକୁ ମଧ୍ୟ ନୁଆଁଇ ଦେବେ, ଗଛକୁ ଆଦେଶ ଦେବେ ଗଛ ନହିଁ ପଡ଼େ ନହିଁ ପଡ଼େ, ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ କରିଛନ୍ତି। ତେଣୁ ପ୍ରଭୁ ସେ ଚାହିଁବ 10 ମାନେ 1 ସମୟରେ 1000 ରୂପ ହୋଇପାରିବେ। 14 ପିଲାଦିନେ ସ୍କୁଲରେ ପାଠ ପଢ଼ୁଛନ୍ତି, ବାପା ମା ପଚାରୁଛନ୍ତି ସ୍କୁଲ କାହିଁ ଯାଉନୁ, ଏଠି ପଣ୍ଡିତମାନଙ୍କ ସହିତ କାହିଁ ଯୁକ୍ତ କରୁଛୁ ନା, ମୁଁ ସ୍କୁଲ ଯାଉନୁ ଦେଖିବ ମୁଁ ସ୍କୁଲରେ ପାଠ ପଢ଼ୁଛି, ବାପା ମା ସ୍କୁଲରେ ପଚାରିଲା ବେଳକୁ ଦେଖିଲା ବେଳକୁ ସ୍କୁଲରେ ବି ବସିଛନ୍ତି, ସାରଥି ଛୋଟ ପିଲାକି ହସୁଛନ୍ତି, ଯେ ସେଠି ବସିଛନ୍ତି ଏଠି ବି ବସିଛନ୍ତି। ତେଣୁ ପ୍ରଭୁ ବିଭିନ୍ନ ଜାଗାରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ମାୟା ରୂପ ଦେଖିପାରିବେ।